ନମସ୍କାର ଦର୍ଶକ ବନ୍ଧୁ। ଆଜି ଏ ଯେଉଁ ଧନ୍ୱନ୍ତରୀ ଦିବସ ବା ଧନତେରାସ ବୋଲି କୁହାହେଉଛି, ଏହା ଏକ ବ୍ୟବସାୟିକ ପର୍ବ ନୁହେଁ। ଏ ହେଉଛି ଆମର ଧନ୍ୱନ୍ତରୀ, ଯିଏ ହେଉଛନ୍ତି ଆମର ସମସ୍ତ ଔଷଧ ବା ମେଡ଼ିସିନ, ହେଲ୍ଥର ଦେବତା, ତାଙ୍କୁ ପୂଜା କରିବାର ଦିବସ। କିନ୍ତୁ ଆମର ପୁରାଣ କହେ, ଆଜି ହେଉଛି ଯେଉଁ ସମୁଦ୍ର ମନ୍ଥନରୁ ମା ମହାଲକ୍ଷ୍ମୀଙ୍କର ଆବିର୍ଭାବ ଘଟିଥିଲା ସମୁଦ୍ର ମନ୍ଥନ ବେଳେ। ତେଣୁ ଏହି ଦିବସଟିକୁ ପାଳନ କରାଯାଉଛି। ଏହି ଦିନ ଗୋଟେ ବିଶ୍ୱାସ ରହୁଛି, ଯଦି କୌଣସି ମୂଲ୍ୟବାନ ଧାତବ ଜିନିଷ ଇତ୍ୟାଦି କିଣାଯାଏ, ତାହେଲେ ଘର ପାଇଁ ମଙ୍ଗଳ ହୋଇଥାଏ। କେବଳ ଏତିକି କରିଦେଲେ ଯେ ଘର ପାଇଁ ମଙ୍ଗଳ ହେଇଯିବ, ଏକଥା ନୁହେଁ। ଏହା ଏକ ବ୍ୟବସାୟିକ ଚିନ୍ତାଧାରାରେ ପରିଣତ। ଗୃହସ୍ଥ ନିଜ ଘର ଦ୍ୱାରା ପରିଷ୍କାର ରଖି ମା ମହାଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିବା ଏ ଦିବସର ଉଦ୍ଦେଶ୍ୟ ହେବା ଉଚିତ। ଯିଏ ଗରିବ ଲୋକ, ସୁନା ନ କିଣି ପାରିଲା କି ରୂପା ନ କିଣି ପାରିଲା, କ'ଣ ସିଏ ଭଲରେ ରହିପାରିବନି, ଶାନ୍ତିରେ ରହିପାରିବନି? ଏକ ଭ୍ରାନ୍ତ ଧାରଣା ଭରିଦେଇ ଏ ସବୁ ଜିନିଷର ଦରଦାମକୁ ବୃଦ୍ଧି କରାଯାଉଛି। ଏହା ପ୍ରକୃତ ପକ୍ଷେ ଆମ ଧାର୍ମିକ ଚିନ୍ତାଧାରାକୁ କୁଠାରଘାତ କରୁଛି। ଆମ ଧର୍ମ କେବେ ସେ କଥା କହିନି। ଆମ ହିନ୍ଦୁ ଧର୍ମରେ ଏକଥା ନାହିଁ ଯେ ଜଣେ ପଇସାବାଲା ଲୋକ ହିଁ କେବଳ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବ ମୂଲ୍ୟବାନ ଧାତୁ କିଣାକିଣି କରି ଘର ପାଇଁ। ଆଜିର ଦିନରେ ଆମେ ପରିଷ୍କାର ପରିଚ୍ଛନ୍ନତା, ମା ଲକ୍ଷ୍ମୀଙ୍କୁ ପୂଜା, ଏସବୁ କାର୍ଯ୍ୟ କଲେ ବା ମାନେ ପ୍ରାର୍ଥନା କରିବା, ଭଲ ଚିନ୍ତାଧାରା ନେବା, ଏଇ ଦିନଠାରୁ ସଂକଳ୍ପ ନେବା, କିଛି ଭଲ କାମ କରିବାର ସଂକଳ୍ପ ନେଲେ ଆମେ ହୁଏତ ଭଗବାନଙ୍କ ଆଶୀର୍ବାଦ ବା ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବା। ଇଏ ଯେଉଁ ଚିନ୍ତାଧାରା ଯେ ସୁନା ରୂପା କିଣିଲେ ହେବ, ଏହା କେବଳ କେତେ ଜଣ ବ୍ୟବସାୟିକ ଗୋଷ୍ଠୀ ଏହାକୁ ଲୋକଙ୍କ ମନ ଭିତରେ ଭରି ଦେଇଛନ୍ତି। ଏହା ଏକ ଭ୍ରାନ୍ତ ଧାରଣା। ଏଭଳି ଅନେକ କଥା ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।